ଉପରେ ଓଡ଼ିଶାକୁ ବାତ୍ୟା ଭୟ। ଆସନ୍ତା 20 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 22 ରେ ଲଘୁଚାପ ଓ 24 ରେ ନେଇପାରେ ଅବପାତର ରୂପ। ପ୍ରଭାବରେ 23, 24 ଓ 25 ତାରିଖ ରାଜ୍ୟରେ ପ୍ରବଳ ବର୍ଷିବ। ଏପର୍ଯ୍ୟନ୍ତ ବାତ୍ୟା ଆକଳନ କରାଯାଇ ନାହିଁ କହିଲା ପାଣିପାଗ କେନ୍ଦ୍ର। ବିଭିନ୍ନ ବିଦେଶୀ ମଡେଲଙ୍କ ଆକଳନ, ଓଡ଼ିଶା ମୁହାଁ ହେବ ବାତ୍ୟା। ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଏକ ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 23, 24 ଓ 25 ତାରିଖ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇନଥିବା ବେଳେ ପାଣିପାଗ ବିଭାଗ ସିଷ୍ଟମ ଉପରେ ନଜର ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର କୌଣସି ଆକଳନ କରାଯାଇ ନାହିଁ। ଚିତ୍ର ସ୍ପଷ୍ଟ ହେଲେ ଜଣାଇ ଦିଆଯିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ଏପର୍ଯ୍ୟନ୍ତ ଯାଏ ବାତ୍ୟା ଉପରେ ଆକଳନ କରାଯାଇ ନାହିଁ। ବର୍ଷା ମୋଷ୍ଟଲି ଆମେ ଯେଉଁ ଆକଳନ କରିଛୁ 23 ତାରିଖରେ 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମ୍ପାରେଟିଭଲି କମ୍ ରହିବାର ସମ୍ଭାବନା ରହିଛି। ସେପଟେ ବାତ୍ୟା ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଅନେକ ବିଦେଶୀ ମଡେଲଙ୍କ ଆକଳନ, ଓଡ଼ିଶା ମୁହାଁ ହେବ ବାତ୍ୟା। ECMWF ଅନୁଯାୟୀ ବାତ୍ୟା ଓଡ଼ିଶାର ଗୋପାଳପୁର ନିକଟରେ ଉପକୂଳ ଅତିକ୍ରମ କରିପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା GFS ଅନୁଯାୟୀ 24 ତାରିଖରେ ଅତି ଭୀଷଣ ବାତ୍ୟା ହୋଇ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳର କୌଣସି ସ୍ଥାନରେ ବାତ୍ୟା ମାଡ଼ ହୋଇପାରେ। ସେଭଳି IOCN ମଡେଲ କହୁଛି ଭୀଷଣ ବାତ୍ୟା ହୋଇ ଗୋପାଳପୁର ଅତିକ୍ରମ କରିବ। ECMAI ମଡେଲ ଅନୁଯାୟୀ ଭୀଷଣ ବାତ୍ୟା ହୋଇ ଧାମରାରେ ଉପକୂଳ ଅତିକ୍ରମ କରିବ। ବିଭିନ୍ନ ମଡେଲର ଯଦି ଆମେ ଆନାଲିସିସ୍ କରିବା, ଆମେ ସବୁ ମଡେଲ 10-12 ମଡେଲ ଆମେ ଦେଖିକି ଆନାଲିସିସ୍ କରିକି ଏଇ ଡିସାଇଡ଼ କରିଛୁ କି ଫୋରକାଷ୍ଟ ଦେଉଛୁ କି ଆମର ଦେଖାଯାଉଛି କି 24 ତାରିଖ ସୁଦ୍ଧା ହୁଏତ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। 23 ତାରିଖ 24 ତାରିଖ ବେଳେ ୱାର୍ଣ୍ଣିଂ ରହିପାରେ, ଏପର୍ଯ୍ୟନ୍ତ ୱାର୍ଣ୍ଣିଂ ଇସ୍ୟୁ କରାଯାଏ ନାହିଁ, କିନ୍ତୁ ପ୍ରବଳ ବର୍ଷା ବି ରୁଣ୍ଡ ଆଉଟ୍ ନାହିଁ। ପ୍ରବଳ ବର୍ଷା 23 ତାରିଖ 24 ତାରିଖ ଆଡ଼କୁ ହେଇ ବି ପାରେ। ଶୁକ୍ରବାର ଓ ଶନିବାର ବିଜୁଳି ଘଡ଼ଘଡ଼ି ପାଇଁ ଉପକୂଳ ଓଡ଼ିଶାକୁ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼କୁ ଆଲର୍ଟ ଜାରି ହୋଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।